ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ଲାଉଜ୍ କଟିଂର ମେଥଡ଼ ଶିଖାଇଥିଲି। ଏ ଭିଡ଼ିଓରେ ଆମେ ତାକୁ ଷ୍ଟିଚିଂର ଭିଡ଼ିଓ ଦେଖିବା। ତ ଫାଷ୍ଟ ଆମେ କଟୋରୀକୁ ଯୋଡ଼ିବା। ତ ଆମେ ତାକୁ ଅପୋଜିଟ୍ ସାଇଡ଼୍ରେ, ଉପର ସାଇଡ଼୍ରେ ରଖିକି ତାକୁ ଯୋଡ଼ିକି ଏମିତି ଭାବେ ସିଲେଇ କରିବା। କପଡ଼ା କପଡ଼ା ଉପରେ ରହିବ, ଅସ୍ତ୍ର ଅପୋଜିଟ୍ ସାଇଡ଼୍ରେ ରହିବ। ତାକୁ ଯୋଡ଼ି ଯୋଡ଼ିକି ଆଣିକି ଆମେ ଶେଷ ପର୍ଯ୍ୟନ୍ତ ସିଲେଇ କରିବା। ସିଲେଇ କରିସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ ତାକୁ ଦୁଇ ସମାନ ଭାଗ କରିକି ଭାଙ୍ଗ ଦେଇକି ତାର ଗୋଟେ ଟକ୍ ସିଲେଇ ପକାଇବା, ଯେଉଁଥିରେ ଆମେ ହାଫ୍ ଇଞ୍ଚ ଗେପ୍ ରଖିକି ଆମେ ତାକୁ ସିଲେଇ କରିବା। ଟକ୍ ସିଲେଇ ପକାଇବା। ପକାଇ ସାରିଲା ପରେ ଆମର କଟୋରୀ ସେଟା ହେଇଯିବ। ଏମିତି ଗୋଟେ କଟୋରୀ ମୁଁ ଆପଣଙ୍କୁ ଦେଖେଇଦେଲି, ତ ଆଉ ଗୋଟେ କଟୋରୀ ଆପଣମାନେ କରିପାରିବେ। ଏବେ ତା ସାଇଡ଼୍ରେ ଯେ ସବୁ କପଡ଼ା ବଳେଇ ପଡ଼ିଛି, ତାକୁ ସବୁ କାଟିକି ସମାନ ଭାଗ କରିଦେଲା। ତ ଆମର ଗୋଟେ କଟୋରୀ ହେଇଗଲା। ତା ସହିତ ଆମେ ଏବେ ଆଉ ଗୋଟେ ପାର୍ଟ ଯୋଡ଼ିବା। ତ ଆମେ ତାକୁ ସେମିତି ସିଲେଇ କରିବା, ଯେମିତି କଟୋରୀ ଯେମିତି ଉପର ପାଖ ପକାଇକି ସିଲେଇ କରିଥିଲେ, ସେମିତି ଆମେ ତାକୁ ଯୋଡ଼ି ଯୋଡ଼ିକା ଯିବା। ତ କଟୋରୀଟା ଟିକେ ଛୋଟ ହେବ, ତ ଆମେ ତାକୁ ଟିକେ ଟାଣି ଟାଣିକି ସିଲେଇ ଶେଷ ପର୍ଯ୍ୟନ୍ତ ନେଇଯିବା। ତ ସିଲେଇ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ସିଲେଇ କରିକି ଦେଖାଇ ଦେଉଛି, ତ ଆପଣ ଆଉ ଗୋଟେ ନିଜେ ନିଜେ କରିବେ। ଦେଖନ୍ତୁ କେତେ ଭଲରେ ଆମର ସେ କଟୋରୀଟା ଯୋଡ଼ି ହେଇକି ଯାଇକି ରହିଯାଇଛି। ତାପରେ ଆମେ ତା'ର ଭି ପଟି ଯୋଡ଼ିବା। ଭି ପଟି ଯେତେବେଳେ ଯୋଡ଼ିବା, ଆମେ ତା'ର ଯେଉଁ କପଡ଼ା ବଳକା ଥିବ, ତାକୁ ଟିକେ ସାଇଜ୍ କରିକି କାଟିଦେବା ସେମିତି। ତାପରେ ଆମେ ଭି ପଟିକୁ ଯୋଡ଼ିଦେବା। ଯୋଡ଼ି ଦେଇକି ଯେମିତି କଟୋରୀ ଯୋଡ଼ିଥିଲେ, ତ ସେମିତି ଭି ପଟି ବି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ ତାକୁ ଓଲଟେଇ ଦେଇକି ଆଉ ଗୋଟେ ସିଲେଇ ପକାଇବା, ସିଧା ସିଲେଇ। ସେ ସିଲେଇ ପକାଇ ସାରିଲା ପରେ ଆମେ ତା ପାଖକୁ ଲଗେଇକି ଆଉ ଗୋଟେ ସିଲେଇ ପକାଇବା, ଯେମିତି କାମଟା ଆମର ଫିନିସିଂ ହେବ, ତା ସହିତ ଭଲ ବି ଦେଖାଯିବ। ତ ପଛପଟେ ଯେଉଁ କପଡ଼ା ବି ଥିବ, ସେ କପଡ଼ା ଯେମିତି ଦୁଇଁବନି। ତ ହେଇଗଲା ମୋର ଗୋଟେ କଟୋରୀ ବ୍ଲାଉଜ୍ର ସିଲେଇ ଫ୍ରଣ୍ଟ ପାଖ। ତ ଆଉ ଗୋଟେ ବି ମୁଁ କରିସାରିଛି। ତ ତାପରେ ଆମେ କ'ଣ କରିବା ନା କାଚ ପଟି, ବଟମ୍ ପଟି ଯୋଡ଼ିବା। ତ କାଚ ପଟି, ବଟମ୍ ପଟି ହେଲେ ମୁଁ ଫାଷ୍ଟ ବଟମ୍ ପଟି ଯୋଡ଼ିବି। ବଟମ୍ ପଟିରେ ମୁଁ କପଡ଼ା ନେଇଛି 2 ଇଞ୍ଚର କପଡ଼ା। ଆମେ ତା'ର ସେ କପଡ଼ାର ଗୋଟେ ସାଇଡ଼୍ ଆମେ ଟିକେ ମୋଡ଼ିକି ସିଲେଇ କରିଦେବା, ଯେମିତି ଆମର ନ ଦୁଇଁବ ସେ କପଡ଼ାଟା। ତ ସିଲେଇ କରିସାରିଲା ପରେ ଆମେ ସେ ବ୍ଲାଉଜ୍ର ଉପର ପାଖରେ ପକାଇକି ସିଲେଇ ଗୋଟେ ସିଲେଇ କରିବା। କରିସାରିଲା ପରେ ଆମେ ତାକୁ ପୁଣି ଅପୋଜିଟ୍ ସାଇଡ଼୍କି ମୋଡ଼ିଦେବା। ଅପୋଜିଟ୍ ସାଇଡ଼୍କି ମୋଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ଫୋଲ୍ଡ କଲା ଭଳି କରିଦେଇକି ତ ପୁଣି ଗୋଟେ ସିଲେଇ ତା ଉପରେ ପକାଇଦେବା। ତ ହେଇଗଲା ଆମର ବଟମ୍ ପଟି। ତାପରେ ଆମେ କ'ଣ କରିବା ନା ତା'ର ଫ୍ରଣ୍ଟ ନେକ୍ରେ ପାଇପିନ୍ ବସେଇବା। ଦୁଇ ସାଇଡ଼୍ରେ ବସେଇଦେବା। କେହି କେହି ବ୍ଲାଉଜ୍ ସରିଲା ପରେ ବସେଇ ପାରିବେ, ମୁଁ କିନ୍ତୁ ଏବେ ବସେଇଦେବି। ତ ଏବେ ଏବେ ତାକୁ ଲଗେଇଦେବି। ତ ଗୋଟେ ତେରଛା ପଟି ନେଇଛି। ସେଇ ତେରଛା ପଟିକୁ ଡବଲ୍ କରିକି ଯୋଡ଼ି ଦେଇକି ଫ୍ରଣ୍ଟ ପଟରୁ ଆମେ ସିଲେଇ କରିଦେବା। କଲେ କରିସାରିଲା ପରେ ଆମେ ତାକୁ ପୁଣି ଉଲ୍ଟା ପଟକୁ ନେଇକି ସିଲେଇ କରିଦେବା, ଯୋଡ଼ିଦେବା। ଏମିତି ରେଡ଼ିମେଡ଼୍ ବ୍ଲାଉଜ୍ରେ ଏମିତି ପଟି ହିଁ ଲଗାଯାଏ। ଆଉ ଏଇ ତେରଛା ପଟି ଲଗେଇଲେ ବ୍ଲାଉଜ୍ ବହୁତ ଫିନିସିଂ ଦେଖାଯିବ। ମୁଁ ତାକୁ ପୁଣି ଓଲଟେଇ ଦେଲି। ଓଲଟେଇ ଦେଇକି ଏବେ ସିଲେଇ କରିଦେବି। ତା ପାଖରେ ଆଉ ଗୋଟେ ସିଲେଇ ପଡ଼େ। ତ ସେ ସିଲେଇଟା ମେସିନ୍ ସିଲେଇ ପକାଇଲେ ବି ହେବ, ତା ସହିତ ଆମେ ହାତ ଛୁଞ୍ଚିରେ, ଆମ ଛୁଞ୍ଚି ସୂତାରେ ମଧ୍ୟ ସିଲେଇ କଲେ ହେବ। ତ ଛୁଞ୍ଚି ସୂତାରେ ଆଗରୁ କରୁଥିଲେ, ଏବେ ସବୁ ମେସିନ୍ରେ କରିଦେଲେଣି। ମୋର ଗୋଟେ ସାଇଡ଼୍ ହେଇଗଲା। ତାପରେ ଆମେ ଲଗେଇବା କାଚ ପଟି। କାଚ ପଟି ପାଇଁ ମୁଁ ଅସ୍ତ୍ର କପଡ଼ା ନେଇଛି। ଅସ୍ତ୍ର କପଡ଼ା ସେଇ 2 ଇଞ୍ଚରେ ନେଇଛି। ସେଇ 2 ଇଞ୍ଚରେ ଗୋଟେ ସାଇଡ଼୍ ମୁଁ ମୋଡ଼ିକି ସିଲେଇ କରିଦେଲି। କରିସାରିଲା ପରେ ମୁଁ ପୁଣି ତାକୁ ଫ୍ରଣ୍ଟ ପଟରେ ରଖିକି ସିଲେଇ କରିଦେବି। କରିକି ତାକୁ ଅପୋଜିଟ୍ ସାଇଡ଼୍କୁ ମୋଡ଼ିଦେବି। ମୋଡ଼ି ଦେଇକି ପୁଣି ଗୋଟେ ସିଲେଇ ପକାଇଦେବି। କିନ୍ତୁ ବଟମ୍ ପଟିରେ ଯେମିତି ସିଲେଇ ହୁଏ, ଏଇଟା ସେମିତି ହେବନି। ଏଇଟା ଖାଲି ଅପୋଜିଟ୍ ସାଇଡ଼୍କୁ ମୋଡ଼ିକି ଖାଲି ଗୋଟେ ସିଲେଇ ପଡ଼ିବ, ଏମିତି ଭାବେ ମୁଁ ଯେମିତି ସିଲେଇ କରିଛି ସେମିତି ଭାବେ। ଏବେ ସେପଟରେ ବି ପାଇପିନ୍ ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ଆମର କମ୍ପ୍ଲିଟ୍ ହେଇଗଲା ଫ୍ରଣ୍ଟ ସାଇଡ଼୍। ତ ତାପରେ ଆମେ କ'ଣ କରିବା ନା ଗୋଟେ ଫଲ୍ ସିଲେଇ ତାକୁ ଯୋଡ଼ି ଦେଇକି ପକାଇଦେବା, କାହିଁକିନା ଆମକୁ ଫିଟିଂ କରିବାରେ ସୁବିଧା ହେବ। ତ ଆମେ ତାକୁ ଏମିତି ସିଲେଇ ପକାଇବା ଯେମିତି ଗୋଟେ ସୂତାରେ ଗୋଟେ ସୂତା ଛିଡ଼େଇ ଦେଲେ ଖୋଲି ହେଇଯିବ। ତ ଏବେ ଆମେ ବ୍ଲାଉଜ୍ ଦୁଇ ସାଇଡ଼୍ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ସୋଲ୍ଡରକୁ ଜଏନ୍ କରିବା। ତ କେମିତି ଜଏନ୍ କରିବା ନା ଆମେ ଅସ୍ତ୍ର ବ୍ୟାକ୍ ସାଇଡ଼୍ର ଅସ୍ତ୍ରକୁ ଉପରେ ପଟରେ ରଖିବା, ଫ୍ରଣ୍ଟ ସାଇଡ଼୍ର ଅସ୍ତ୍ରକୁ ତଳେ ପଟରେ ରଖିବା ଆଉ ତା'ର କପଡ଼ାକୁ ଦୁଇ ପଟକୁ ଜଏନ୍ କରିକି ଆମେ କ'ଣ କରିବା ନା ଇଞ୍ଚେ ଛାଡ଼ିକି, 1 ଇଞ୍ଚ ଛାଡ଼ିକି ଗ୍ୟାପ୍ ଦେଇକି ଆମେ ତାକୁ ଜଏନ୍ କରିଦେବା ଦୁଇ ସାଇଡ଼୍ରେ। ତ ଜଏନ୍ କରିସାରିଲା ପରେ ଆମେ ତା'ର ହାତ ତାକୁ ଜଏନ୍ କରିବା। ତ ତାପରେ ଆମ ସାଇଡ଼୍ରେ ଯେଉଁ କପଡ଼ା ସବୁ ଟିକେ ଟିକେ ବାହାରିଥିବ, ତାକୁ ଆମେ ସିଲେଇ କରିକି ବାହାର କରିଦେଲେ। ତ ହାତଟାକୁ ଆମେ ଯୋଡ଼ିଦେବା। ସୋଲ୍ଡରର ମଝି ପଏଣ୍ଟ ଆଉ ଯେଉଁ ସେଲ୍ଫ ଡିଜାଇନ୍ ଆମେ କରିଛନ୍ତି, ତା'ର ମଝି ପଏଣ୍ଟରେ ରଖିକି ଆମେ ଫାଷ୍ଟ ଗୋଟେ ସାଇଡ଼୍କୁ ସିଲେଇ କରି ଆଣିବା। ତାପରେ ତା'ର ଅପୋଜିଟ୍ ସାଇଡ଼୍କୁ ସିଲେଇ କରିଦେବା। କରିସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ସେଲ୍ଫ ଡିଜାଇନ୍। ସେଲ୍ଫ ଡିଜାଇନ୍ ଆମର ଯେଉଁ ହାତ ଲଗେଇବା ବ୍ଲାଉଜ୍ରେ, ସେଇଟା ଯଦି ଭଲସେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଏମିତି ଭାବେ ଆଉ ଗୋଟେ ସାଇଡ଼୍ରେ ବି ଆମେ ହାତଟାକୁ ଜଏନ୍ କରିଦେବା ବ୍ଲାଉଜ୍ ସହିତ। ତ ଜଏଣ୍ଟ କରିସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ତ ବ୍ଲାଉଜ୍ର ସବୁ କାମ। ତାପରେ ଲାଷ୍ଟରେ ଗୋଟେ କାମ କରିବାକୁ ପଡ଼ିବ, ଯାଇକି ଆମକୁ ଫିଟିଂ କରିବାକୁ ପଡ଼ିବ। ଯେଉଁ ମାପରେ, ଯେଉଁ 38 ସାଇଜ୍ରେ ମୁଁ ବ୍ଲାଉଜ୍ଟା କଟିଂ କରିଥିଲି, ସେଇ ମାପରେ ହିଁ ମାପ ନେଇକି ଆମକୁ ଫିଟିଂ କରିବାକୁ ପଡ଼ିବ। ବ୍ଲାଉଜ୍ର ଉପର ପଟରୁ ମୁଁ ଫାଷ୍ଟ ଗୋଟେ ସିଲେଇ ପକାଇଦେଲି, ଏଇଥିପାଇଁ କି ତାର ଯେଉଁ ସାଇଡ଼୍ରେ, ଯେହେତୁ ଏଇଟା ଆମର କଟନ୍ କପଡ଼ା ନୁହଁ, ଫେନ୍ସି କପଡ଼ାଟା, ତ ସେ ସୂତା ବାହାରିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୁଁ ଉପର ସାଇଡ଼୍ରୁ ଗୋଟେ ସିଲେଇ ପକାଇ ଦେଇକି ପୁଣି ତାକୁ ଅପୋଜିଟ୍ ସାଇଡ଼୍କୁ ମୋଡ଼ିଦେବି। ମୋଡ଼ି ସାରିଲା ପରେ ସେ ସିଲେଇଟା ଭିତର ପଟର ଫିଟିଂ କରିସାରିଲା ପରେ ଆମର ରହିଯିବ, ଯେଉଁଥିପାଇଁ କି ଆମର ଆଉ ସିଲେଇ ଖୋଲିବନି କି ଦୁଇଁବନି ବି। ଦୁଇ ସାଇଡ଼୍ରେ ଏମିତି ସିଲେଇ ମୁଁ ପକାଇଦେଲି। ପକାଇ ସାରିଲା ପରେ ଆମେ ତାକୁ ଉଲ୍ଟା କରିଦେବା। ଫାଷ୍ଟ ଉଲ୍ଟା ସାଇଡ଼୍ରେ ସିଲେଇ ପକାଇବା, ତାପରେ ଆମେ ତାକୁ ଉଲ୍ଟା କରିଦେବା। ଉଲ୍ଟା କରିସାରିଲା ପରେ ଆମେ ତାକୁ ଫିଟିଂର ମାପ ନେଇକି ସିଲେଇ ପକାଇବା। ସବୁ ଶେଷରେ ଯାଇକି ଆମେ ଯେଉଁ ଫଲ୍ ସିଲେଇ ପକାଇଥିଲେ ଦୁଇଟା କଟୋରୀ ଫ୍ରଣ୍ଟ ସାଇଡ଼୍ର ବ୍ଲାଉଜ୍କୁ ଯୋଡ଼ିବା ପାଇଁ, ସେଇଟାକୁ ଖୋଲିବା। ଖୋଲି ସାରିଲା ପରେ ଆମେ ବଟନ୍ ଲଗାଇବା, ନହେଲେ ହୁକ ଲଗାଇବା। ଯାହା ବି କହିଥିବେ ଲଗାଇବା ପାଇଁ ଆମକୁ କଷ୍ଟମର୍, ତ ଆମେ ସେଇଟା ଲଗାଇବା। କିନ୍ତୁ ଫିଟିଂ ମାପ ନେଇକି, ଠିକ୍ ଠାକ୍ ନେଇକି, ଆମ ଫିଟିଂ ମାପ, ଚେଷ୍ଟର ମାପ, ହାତ ସେଲ୍ଫର ମାପ ଆଉ କମରର ମାପ ସବୁ ନେଇକି ମୁଁ ତାକୁ ଗାର ପକାଇଦେଲି। ଗାର ପକାଇ ଦେଇକି ଆମେ ତାକୁ ସିଲେଇ କରିଦେଲି। ମୋର କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍ର ସିଲେଇ। ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବାକି ବ୍ୟାକ୍ ସାଇଡ଼୍ ବି, ବ୍ୟାକ୍ ସାଇଡ଼୍ କଟିଂ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏ ଭିଡ଼ିଓରେ ବି ଫ୍ରଣ୍ଟ ସାଇଡ଼୍ରେ ଆମେ କେମିତି କଟୋରୀ ବ୍ଲାଉଜ୍କୁ ଯୋଡ଼ିବା, ଯୋଡ଼ିକି ତା ସହିତ ଜଏନ୍ କରିବା, ଫିଟିଂ କରିବା, ହାତ ଲଗାଇବା, ସବୁ ଦେଖେଇଛି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିହାତି